କାଳ ବୈଶାଖୀ ହେଲେ ଆମେ ଫାର୍ଷ୍ଟ କଥା ଘରୁ ବାହାରି ପାରୁନୁ। ଆଚ୍ଛା। ଆଉ ଆମେ ବି କଲେଜ ଆସୁଛୁ, ସ୍କୁଲ ବି ପିଲା ଯାଉଛନ୍ତି, ତ ସେତେ ବି ଅସୁବିଧା ହେଉଛି, ରାସ୍ତାଘାଟ ବହୁତ ପାଣି ଜମି ଯାଉଛି। କାଳ ବୈଶାଖୀ ହେଲେ ଆମେ ଫାର୍ଷ୍ଟ କଥା ଘରୁ ବାହାରି ପାରୁନୁ। ଆଚ୍ଛା। ଆଉ ଆମେ ବି କଲେଜ ଆସୁଛୁ, ସ୍କୁଲ ବି ପିଲା ଯାଉଛନ୍ତି, ତ ସେତେ ବି ଅସୁବିଧା ହେଉଛି, ରାସ୍ତାଘାଟ ବହୁତ ପାଣି ଜମି ଯାଉଛି। କାଳ ବୈଶାଖୀ ହେଲେ ଆମେ ଫାର୍ଷ୍ଟ କଥା ଘରୁ ବାହାରି ପାରୁନୁ। ଆଚ୍ଛା। ଆଉ ଆମେ ବି କଲେଜ ଆସୁଛୁ, ସ୍କୁଲ ବି ପିଲା ଯାଉଛନ୍ତି, ତ ସେତେ ବି ଅସୁବିଧା ହେଉଛି, ରାସ୍ତାଘାଟ ବହୁତ ପାଣି ଜମି ଯାଉଛି। କାଳ ବୈଶାଖୀ ହେଲେ ଆମେ ଫାର୍ଷ୍ଟ କଥା ଘରୁ ବାହାରି ପାରୁନୁ। ଆଚ୍ଛା। ଆଉ ଆମେ ବି କଲେଜ ଆସୁଛୁ, ସ୍କୁଲ ବି ପିଲା ଯାଉଛନ୍ତି, ତ ସେତେ ବି ଅସୁବିଧା ହେଉଛି, ରାସ୍ତାଘାଟ ବହୁତ ପାଣି ଜମି ଯାଉଛି। କାଳ ବୈଶାଖୀ ହେଲେ ଆମେ ଫାର୍ଷ୍ଟ କଥା ଘରୁ ବାହାରି ପାରୁନୁ। ଆଚ୍ଛା। ଆଉ ଆମେ ବି କଲେଜ ଆସୁଛୁ, ସ୍କୁଲ ବି ପିଲା ଯାଉଛନ୍ତି, ତ ସେତେ ବି ଅସୁବିଧା ହେଉଛି, ରାସ୍ତାଘାଟ ବହୁତ ପାଣି ଜମି ଯାଉଛି। କାଳ ବୈଶାଖୀ ହେଲେ ଆମେ ଫାର୍ଷ୍ଟ କଥା ଘରୁ ବାହାରି ପାରୁନୁ। ଆଚ୍ଛା। ଆଉ ଆମେ ବି କଲେଜ ଆସୁଛୁ, ସ୍କୁଲ ବି ପିଲା ଯାଉଛନ୍ତି, ତ ସେତେ ବି ଅସୁବିଧା ହେଉଛି, ରାସ୍ତାଘାଟ ବହୁତ ପାଣି ଜମି ଯାଉଛି। କାଳ ବୈଶାଖୀ ହେଲେ ଆମେ ଫାର୍ଷ୍ଟ କଥା ଘରୁ ବାହାରି ପାରୁନୁ। ଆଚ୍ଛା। ଆଉ ଆମେ ବି କଲେଜ ଆସୁଛୁ, ସ୍କୁଲ ବି ପିଲା ଯାଉଛନ୍ତି, ତ ସେତେ ବି ଅସୁବିଧା ହେଉଛି, ରାସ୍ତାଘାଟ ବହୁତ ପାଣି ଜମି ଯାଉଛି। କାଳ ବୈଶାଖୀ ହେଲେ ଆମେ ଫାର୍ଷ୍ଟ କଥା ଘରୁ ବାହାରି ପାରୁନୁ। ଆଚ୍ଛା। ଆଉ ଆମେ ବି କଲେଜ ଆସୁଛୁ, ସ୍କୁଲ ବି ପିଲା ଯାଉଛନ୍ତି, ତ ସେତେ ବି ଅସୁବିଧା ହେଉଛି, ରାସ୍ତାଘାଟ ବହୁତ ପାଣି ଜମି ଯାଉଛି। କାଳ ବୈଶାଖୀ ହେଲେ ଆମେ ଫାର୍ଷ୍ଟ କଥା ଘରୁ ବାହାରି ପାରୁନୁ। ଆଚ୍ଛା। ଆଉ ଆମେ ବି କଲେଜ ଆସୁଛୁ, ସ୍କୁଲ ବି ପିଲା ଯାଉଛନ୍ତି, ତ ସେତେ ବି ଅସୁବିଧା ହେଉଛି, ରାସ୍ତାଘାଟ ବହୁତ ପାଣି ଜମି ଯାଉଛି। କାଳ ବୈଶାଖୀ ହେଲେ ଆମେ ଫାର୍ଷ୍ଟ କଥା ଘରୁ ବାହାରି ପାରୁନୁ। ଆଚ୍ଛା। ଆଉ ଆମେ ବି କଲେଜ ଆସୁଛୁ, ସ୍କୁଲ ବି ପିଲା ଯାଉଛନ୍ତି, ତ ସେତେ ବି ଅସୁବିଧା ହେଉଛି, ରାସ୍ତାଘାଟ ବହୁତ ପାଣି ଜମି ଯାଉଛି। କାଳ ବୈଶାଖୀ ହେଲେ ଆମେ ଫାର୍ଷ୍ଟ କଥା ଘରୁ ବାହାରି ପାରୁନୁ। ଆଚ୍ଛା। ଆଉ ଆମେ ବି କଲେଜ ଆସୁଛୁ, ସ୍କୁଲ ବି ପିଲା ଯାଉଛନ୍ତି, ତ ସେତେ ବି ଅସୁବିଧା ହେଉଛି, ରାସ୍ତାଘାଟ ବହୁତ ପାଣି ଜମି ଯାଉଛି। କାଳ ବୈଶାଖୀ ହେଲେ ଆମେ ଫାର୍ଷ୍ଟ କଥା ଘରୁ ବାହାରି ପାରୁନୁ। ଆଚ୍ଛା। ଆଉ ଆମେ ବି କଲେଜ ଆସୁଛୁ, ସ୍କୁଲ ବି ପିଲା ଯାଉଛନ୍ତି, ତ ସେତେ ବି ଅସୁବିଧା ହେଉଛି, ରାସ୍ତାଘାଟ ବହୁତ ପାଣି ଜମି ଯାଉଛି। କାଳ ବୈଶାଖୀ ହେଲେ ଆମେ ଫାର୍ଷ୍ଟ କଥା ଘରୁ ବାହାରି ପାରୁନୁ। ଆଚ୍ଛା। ଆଉ ଆମେ ବି କଲେଜ ଆସୁଛୁ, ସ୍କୁଲ ବି ପିଲା ଯାଉଛନ୍ତି, ତ ସେତେ ବି ଅସୁବିଧା ହେଉଛି, ରାସ୍ତାଘାଟ ବହୁତ ପାଣି ଜମି ଯାଉଛି। କାଳ ବୈଶାଖୀ ହେଲେ ଆମେ ଫାର୍ଷ୍ଟ କଥା ଘରୁ ବାହାରି ପାରୁନୁ। ଆଚ୍ଛା। ଆଉ ଆମେ ବି କଲେଜ ଆସୁଛୁ, ସ୍କୁଲ ବି ପିଲା ଯାଉଛନ୍ତି, ତ ସେତେ ବି ଅସୁବିଧା ହେଉଛି, ରାସ୍ତାଘାଟ ବହୁତ ପାଣି ଜମି ଯାଉଛି। କାଳ ବୈଶାଖୀ ହେଲେ ଆମେ ଫାର୍ଷ୍ଟ କଥା ଘରୁ ବାହାରି ପାରୁନୁ। ଆଚ୍ଛା। ଆଉ ଆମେ ବି କଲେଜ ଆସୁଛୁ, ସ୍କୁଲ ବି ପିଲା ଯାଉଛନ୍ତି, ତ ସେତେ ବି ଅସୁବିଧା ହେଉଛି, ରାସ୍ତାଘାଟ ବହୁତ ପାଣି ଜମି ଯାଉଛି। କାଳ ବୈଶାଖୀ ହେଲେ ଆମେ ଫାର୍ଷ୍ଟ କଥା ଘରୁ ବାହାରି ପାରୁନୁ। ଆଚ୍ଛା। ଆଉ ଆମେ ବି କଲେଜ ଆସୁଛୁ, ସ୍କୁଲ ବି ପିଲା ଯାଉଛନ୍ତି, ତ ସେତେ ବି ଅସୁବିଧା ହେଉଛି, ରାସ୍ତାଘାଟ ବହୁତ ପାଣି ଜମି ଯାଉଛି। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।